ଲୁଥୁର ବନ୍ଧରେ 5 एकड़ ଚାଷ ଜମି। ନମସ୍କାର ଦର୍ଶକ ବନ୍ଧୁ। ପ୍ରପର୍ଟି ମାନେ ଜାଗା, ଜମି, ଘର, ଦୋକାନ କିଣିବା ପାଇଁ କିମ୍ବା ବିକ୍ରି କରିବା ପାଇଁ ଚାହୁଁଥିଲେ ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଆମକୁ କଲ୍ କରନ୍ତୁ। ଆଜି ଆମେ କେସିଙ୍ଗାରୁ ମାତ୍ର 3 କିଲୋମିଟର ଦୂର ଲୁଥୁରବନ୍ଦରେ 5 एकड़ ଚାଷ ଜମି ଆପଣମାନଙ୍କ ପାଇଁ ନେଇକି ଆସିଅଛୁ। ଚାଷ ଜମିରେ ଭଲ କାନ୍ଦୁଳ ଓ କପା ଚାଷ ହେଉଅଛି। ଚାଷ ଜମିଟି ଗାଁ ରାସ୍ତାକୁ ଲାଗିକି ଅଛି, ଯାହା ପାଖାପାଖି 300 ଫୁଟ ହେବ। ଫାର୍ମ ହାଉସ୍ ପାଇଁ ଉପଯୁକ୍ତ ଜାଗା ଗାଁ ପାଖରେ ଲାଗିକି ଥିବାରୁ ବହୁତ ସୁନ୍ଦର ହେବ। ତ ଡେରି ନକରି ଆମକୁ କଲ୍ କରନ୍ତୁ। ଏପରି ଭଲ ପ୍ରପର୍ଟିର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।